ଗାଁରେ ଯାତ୍ରା ଚାଲିଥିଲା, ଆନନ୍ଦ ଉଲ୍ଲାସରେ ଲୋକମାନଙ୍କ ଯାତ୍ରା। କୌଣସି ଗାଁର ଇଜ୍ଜତ ମାନ ମହତ୍ଵକୁ ପଦାରେ ପକାଇ ଦେବା ପାଇଁ ଖାତିରି ନକରି ଏଭଳିଆ ଅମାନୁଷିକ, ଏଭଳିଆ ନାରକୀୟ, ଏଭଳିଆ ଅମାନବୀୟ ରାକ୍ଷସ ବି କରିନଥାନ୍ତା ଯେଉଁ କାମ କରିଛି। ଯେଉଁ ଘଟଣା ଘଟିଗଲା ପରଦିନ ସାରା ଜିଲ୍ଲା ସାରା ରାଜ୍ୟ ସ୍ତବ୍ଧ। 5 ବର୍ଷ 4 ବର୍ଷ 5 ମାସର ଶିଶୁ ନାବାଳିକ, ତାକୁ ନେବା, ରେପ୍ କରିବା, ମର୍ଡ଼ର କରିବା, ଏଭଳିଆ ଘଟଣା କେବେ କାନ ବି ଶୁଣିବନି। ତାକୁ ଯେତେ ଦଣ୍ଡ ଦେଲେ ମଧ୍ୟ କମ୍ ରହିବ। ଏବଂ ତୁରନ୍ତ ପୁଲିସ ପ୍ରଶାସନ ମଧ୍ୟ ତନଘନା କରି ଗିରଫ ହେଇଛି ମଧ୍ୟ, ତାକୁ ନିଆ ସରିଛି ମଧ୍ୟ। ଏବଂ କାର୍ଯ୍ୟାନୁଷ୍ଠାନ ତ ଶୀଘ୍ରାତି ଶୀଘ୍ର ହେବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ, ତାକି ଭବିଷ୍ୟତରେ ଏଭଳିଆ କାମ କରିବା ପାଇଁ କିଏ ମଧ୍ୟ ସାହସ କରିବେ ନାହିଁ। ତାକୁ ଆଖି ଆଗରେ ରଖି ଆମେ ସମ୍ବେଦନାଶୀଳ ଆମର ମୁଖ୍ୟମନ୍ତ୍ରୀ ମୋତେ ତୁରନ୍ତ ପାହାନ୍ତିଆ ପାହାନ୍ତିଆ ତୁରନ୍ତ ସେଇଠି ଯାଇକି ମୋତେ ରିପୋର୍ଟିଂ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଆମ ସରକାର ତତ୍ପର ଅଛି ମଧ୍ୟ ଏଭଳିଆ ଘଟଣାର ପୂର୍ଣ୍ଣଚ୍ଛେଦ ପଡ଼ୁ, ଆରମ୍ଭ ହେଉ ଏ ଘଟଣା ପରଠାରୁ, ଆରମ୍ଭ ଏ ଘଟଣା ପରଠାରୁ। ଏବଂ କେତେ କାର୍ଯ୍ୟାନୁଷ୍ଠାନ ହେଉଛି, କେଭଳିଆ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉଛି, ତାକୁ ମଧ୍ୟ ଜନସାଧାରଣଙ୍କୁ ନିବେଦନ କରି ସମସ୍ତେ ପୁରା ରିଏକ୍ସନ୍ ଅଛନ୍ତି, ସମସ୍ତେ ରିଏକ୍ଟ ମୁଡ଼୍ରେ କଥାବାର୍ତ୍ତା ହେଉଛନ୍ତି ଯେ ନାଇଁ ଆମକୁ ଦିଅ। ଲୋକେ ମାଗୁଛନ୍ତି ଆସାମୀକୁ ଆମକୁ ଦିଅ। ଆସାମୀର ଏଭଳିଆ କାଣ୍ଡ ପାଇଁ ଏ ଗାଁ ମଧ୍ୟ ଲଜ୍ଜିତ ହେଇଗଲା। ସେ ଦୁଃଖରେ ଦୁଃଖୀ ମଧ୍ୟ ମୁଁ ଆଜି ହେଲି, ଏ ଯନ୍ତ୍ରଣାରେ ମୁଁ ମଧ୍ୟ ଭାଗିଦାର ହେଲି। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କଲି ମଧ୍ୟ, ଆପଣ ଅପେକ୍ଷା କରନ୍ତୁ, ଏ ଗାଁର ଦୁଃଖ, ଏ ଗାଁର ଯନ୍ତ୍ରଣା ସହିତ ଆମେ ସମଭାଗୀ। ଏବଂ ଯେଉଁ ଭଳିଆ ଯିଏ କାଣ୍ଡ କରିଛି ତାର ତ ଗିରଫ ହେଇସାରିଛି ଏବଂ ତାକୁ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବାର ଆମେ ମଧ୍ୟ ପ୍ରତିଶ୍ରୁତିବଦ୍ଧ ଅଛୁ।